ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ ହେବା ପାଇଁ ଯାଉଛି। ବ୍ୟସ୍ତ ବିଲକୁଲ ହେବାରେ ନାହିଁ, ଆଗକୁ ନିଶ୍ଚୟ ଦେଖିବେ। ଏବେ ଯଦି ଆପଣଙ୍କୁ କହିଦେବି ଆଗକୁ, ତାହେଲେ କ'ଣ ଦେଖିବେ? रोम रोम भाइयों। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Priyanka Samanta. ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ସକାଳୁ ଉଠିଲେ ନିଜକୁ ବି ମୁଁ ନିଜେ ଚିହ୍ନିପାରେନି। ଆରେ ଭାଇ, ଇଏ କି ଅବସ୍ଥା! ଏଠି ଆଉ ଡେରି ନ କରି ତୁରନ୍ତ ରେଡ଼ି ହେଇଗଲି ଅଫିସ୍ ପାଇଁ। ଏଠି ଟିଫିନ୍ ବନେଇକି ରେଡ଼ି କରିଦେଲି। ଆଜି ଟିକେ ଉଠିବା ଲେଟ୍ ହେଇଗଲା, ସେଥିପାଇଁ ବ୍ରେକଫାଷ୍ଟ ଭାବିଲି ଅଫିସରେ କରିଦେବି। ଆଉ ଆପଣମାନେ ତ ଜାଣିଛନ୍ତି ମୋର ବ୍ରେକଫାଷ୍ଟର ଫେଭରେଟ୍ ଖାଇବାଟା କ'ଣ। ବ୍ରେକଫାଷ୍ଟରେ ସବୁଦିନ ଭଳି ନେଇଯାଇଛି ମୁଁ ଆଜି ଛତୁଆ। ଆଉ ବାଙ୍ଗାଲୋରର ଟ୍ରାଫିକ୍ ତ କହିଲେ ନ ସରେ। ମଣିଷ ଯେତେ ଜଲ୍ଦି ସକାଳୁ ଉଠି ଅଫିସ୍ ମାନେ ଅଫିସ୍ ଯିବା ପାଇଁ ଭାବିଲେ ବି ଏ ଶଳା ଟ୍ରାଫିକ୍ ପାଇଁ ସେଇଟା କେବେ ବି ସମ୍ଭବ ହେଇପାରିବନି। ଆଜିର ଟିଫିନ୍ ଭାତ ସହିତ କୋବି ତରକାରୀ। ଖାଇବା ବନେଇ ସାରି, ପୂଜା କରି ଏଠି ଅଫିସ୍ ପାଇଁ ରେଡ଼ି ହେଇଯାଏ। ମୋତେ ରେଡ଼ି ହେବା ପାଇଁ ଅତି ବେଶୀ ଟିକେ 10 ମିନିଟ୍ ହିଁ ଲାଗେ। ମୁଁ ବେଶୀ ମେକଅପ୍ ହୁଏନି, ବାସ୍ ଟିକେ ଖାଲି ମଶ୍ଚରାଇଜର୍ ଲଗେଇ ଦିଏ ଆଉ ତା ସହିତ ଟିକେ ଲିପଷ୍ଟିକ୍ ଆଉ କାଜଲ, ସେତିକି। ଆଉ ଯାହା ବାକି ରହିଯାଏ, ମାନେ ଯେମିତି ମୁଣ୍ଡ କୁଣ୍ଡେଇବା ହେଇଗଲା, ଯାହା ସବୁ ହେଇଗଲା, ସେଇଟା ଅଫିସର ବାଥରୁମ୍ରେ ହେଇଯାଏ। A few moments later. ଏଠି ରେଡ଼ି ହେଇଗଲା ପରେ ଟିଫିନ୍କୁ ବ୍ୟାଗ୍ ଭିତରେ ପୁରେଇ ଦେଲି। ହଉ ଚାଲନ୍ତୁ, ଅଫିସରେ ଦେଖାହେବା। ଫାଇନାଲି ଅଫିସରେ ଦୀର୍ଘ 1 ଘଣ୍ଟା 45 ମିନିଟ୍ ପରେ ଆସି ପହଞ୍ଚିଗଲି। ଯାହା ତ ଉପରୁ ଲେଟ୍ ହେଇଗଲାଣି, ଉପରୁ ଏ ଲିଫ୍ଟ ଆସିବାଟା ବି ଆହୁରି 10-15 ମିନିଟ୍ ନେବ। ଏଠି ଦେଇଦେଲି ଟିପ ଆଉ ଫାଇନାଲି ମୁଁ ପହଞ୍ଚିଗଲି ମୋ ସିଟ୍ରେ। ଭଗବାନ ମୋତେ ବଞ୍ଚେଇ ଦେଲେ। ଜଲ୍ଦି ଜଲ୍ଦି ଲ୍ୟାପଟପ୍ ଖୋଲିଦିଏ, ନହେଲେ ସମସ୍ତେ ଭାବିବେ ଅଫିସ୍ ତ ଆସୁଛି ଖାଲି ଫୁଲେଇ ହେବା ପାଇଁ। ଆସୁ ଆସୁ ନଜର ପଡ଼ିଗଲା ମୋ ଗଛ ଉପରେ। ଠିକ୍ ଟାଇମ୍ରେ ପାଣି ଆଉ ସୂର୍ଯ୍ୟଙ୍କର କିରଣ ପାଇଁ ଗଛଟି ନୂଆ ପତ୍ର ଛାଡ଼ିଲାଣି ଆଉ ଗହଳିଆ ମଧ୍ୟ ହେଇଗଲାଣି। ଏଠି ମୋ ମ୍ୟାନେଜର ଅଲରେଡ଼ି ଆସିଯାଇଛନ୍ତି। ବ୍ୟାଗ୍ରୁ ଟିଫିନ୍ଟା ବାହାର କରି ଦେଖେ ତ କୋବିରେ ପକେଇଥିବା ତେଲ ସବୁ ଟିଫିନ୍ରେ ଲାଗିଯାଇଛି। ବଡ଼ ଭାଇ ଜଣେ ପିଜିରେ ରୁହନ୍ତି। ମୋ ପାଇଁ ଆଉ ପୁପା ଦିଦି, ମାନେ ଆମ ଓଡ଼ିଆ ଗ୍ରୁପ୍ର ସମସ୍ତଙ୍କ ପାଇଁ ସବୁବେଳେ ବ୍ରେକଫାଷ୍ଟ ଧରିକି ନେଇ ଆସନ୍ତି। ଆଉ ମୋର ତ ଯେଉଁ ପେଟ, 24 ଘଣ୍ଟା ମୋତେ ଖାଲି ଦରକାର ଖାଇବା। ଆଜିର ବ୍ରେକଫାଷ୍ଟ ଇଡଲି ଆଉ ସାମ୍ବର। ଏଠି ଆମ ସହିତ ଖାଇବା ପାଇଁ ଆସିଛନ୍ତି ଅଜିତ ଭାଇ, ଯାହାଙ୍କ ରେଫରେନ୍ସରେ ମୋତେ ଏଭଳି ଏକ ହେଲ୍ଦି ଏନଭାୟରମେଣ୍ଟରେ କାମ କରିବା ପାଇଁ ମିଳିଲା। ଏଠି ଦିଦିଙ୍କର ମୋର ଖାଇ ଖାଇ ଦୁନିଆ ଯାକର ଗପ ପୁଟୁଳି ଖୋଲି ବସିଗଲୁ। ଆଉ ଆମେ ତ ଝିଅ ପିଲା, ନ ଗପିଲେ କ'ଣ ପେଟ ପୁରେ? ଏଇ ଯେଉଁ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧି ନାହାନ୍ତି, ମଣିଷ ହିସାବରେ ଭଲ ନିରୀହ ମଣିଷଟିଏ। ଭାଇ ଆମର ଆସାମରୁ ବିଲଙ୍ଗ କରନ୍ତି। ପ୍ୟାଣ୍ଟ୍ରିର ସବୁ ଦାୟିତ୍ୱ ତାଙ୍କରି ହାତରେ। ଆଉ ସେ ବି ମୋର ଜଣେ ସବସ୍କ୍ରାଇବର। ଗାଇଜ୍, ଅଜିତ ଭାଇ ଏଇଠି ପକେଇ ଦେଇଛନ୍ତି। ସବୁବେଳେ ଏଇ ଭାଇନାଙ୍କୁ ପୋଛିବା ପାଇଁ ପଡୁଛି। ଆଉ ଏମାନେ ହେଉଛନ୍ତି ମୋର କଲିଗ୍ସ। ହେଲେ ମୁଁ ଏମାନଙ୍କ ସହିତ କେବେ କଥା ହୁଏନି। ଦେଖୁନ କେମିତି ମୋତେ ଅନଉଛନ୍ତି। ହେଲେ ସମସ୍ତେ ବହୁତ ଭଲ। ଖାଇବା ଏଠି ସରିଗଲା ପରେ ଆସିଗଲି ୱାସରୁମ୍। ଜଲ୍ଦିବାଜିରେ ଆଜି ମୁଣ୍ଡ କୁଣ୍ଡେଇବାଟାକୁ ଭୁଲି ଯାଇଥିଲି, ସେଥିପାଇଁ ୱାସରୁମ୍ ଆସି ରେଡ଼ି ହେଇଯିବା ପାଇଁ ପଡ଼ିଲା। କଥାବାର୍ତ୍ତା ତ ହେଉଥିବ। ହଉ ଚାଲ, ଟିକେ କାମ କରିଦେବା, ତାପରେ ଦେଖାହେବା। ଏଇଠି ଦେଖନ୍ତୁ, ମୋ ଗଛ କେମିତି ନୂଆ ନୂଆ ଚେର ପତ୍ର ବାହାର କରି କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଘଣ୍ଟା କାମ କଲା ପରେ ପୁଣି ଭୋକ ହେଲା। दिन के 11:45 बजे। ତାପରେ ମନେ ପଡ଼ିଗଲା ଛତୁଆ କଥା। A few moments later. ପୁଣି ଖାଇଦେଲି ଛତୁଆ। ଆପଣମାନେ ଭାବୁଥିବେ, ଶଳା କେତେ ଖାଉଛି। ହେଲେ ମୁଁ କ'ଣ କରିବି ଯେ, ନିଜର ଖାଉଛି ନା, ଆପଣମାନେ ତ ଦେଉନାହାନ୍ତି। ଦେହକୁ ନେବେନି ଆଜ୍ଞା, ଥଟ୍ଟା କରିଥିଲି। ଆପଣମାନେ ଏମିତି ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଚ୍ୟାନେଲ୍ ଗ୍ରୋ କରିଯିବ। ଆଉ ମୁଁ ଭାବିଛି, ଯଦି ଚ୍ୟାନେଲ୍ ଆଗକୁ ମନିଟାଇଜ୍ ହେଇକି ଗ୍ରୋ କରିଗଲା, ତାହେଲେ ଅନାଥ ପିଲାଙ୍କ ପାଇଁ ମୁଁ କିଛି କରିବି। ଇଏ ହେଉଛି ଶଶୀ, ଆମ ଗ୍ରୁପ୍ର ୱାର୍କହୋଲିକ୍ ପର୍ସନ୍। ଏଠି ସୁଚି ଭାବୁଥିବ, ଶଳା ଏଇ କିଛି ସମୟ ଆଗରୁ ଛତୁଆ ଖାଇକି ଆସିକି ପୁଣି ଏଠି ବିସ୍କୁଟ ଖାଇଲାଣି, ଆଉ ଉପରୁ କହିବେ ନା କ'ଣ ମୁଁ ଡାଏଟ୍ କରୁଛି। Oh my God! Oh my God! दोपहर 2:45 बजे। अभी मजा आएगा ना भिड़ू। ଏଠି ଲଞ୍ଚ ସରିଲା ପରେ ଟିକେ ଚାଲିବା ପାଇଁ ପଡ଼ିଲା। ଖାଇସାରିକି ଯଦି ବସି ପଡ଼ିବେ ନା, ପେଟ କୁମ୍ଭକର୍ଣ୍ଣ ଭଳି ବାହାରି ପଡ଼ିବ। ଆଉ ଚାଲିବାର ସବୁଠାରୁ ଭଲ ପ୍ଲେସ୍ ଆଉ କେଉଁଠି ଯେ, ଅଫିସର ଷ୍ଟେୟାରକୁ ଛାଡ଼ିଦେଲେ। 10-15 ମିନିଟ୍ ଚାଲିଲା ପରେ ଝାଳ ନାଳରେ ଆଣ୍ଠେଇ ହେଇ ଟିକେ ଫ୍ରେଶ୍ ହେବା ପାଇଁ ପୁଣି ୱାସରୁମ୍କୁ ଚାଲି ଆସିଲି। ତାପରେ ଭାବୁଛି ଟିକେ ଯାଇକି କାମ କରିଦେବା। କିଛି ସମୟ ଗଲା ପରେ ପୁପା ଦିଦି କହିଲେ, ପ୍ରିୟଙ୍କା, ମିକ୍ସଚର୍ଟା ବାହାର କରିକି ଦେ, ଖାଇଦେବା। ପୁଣି ଟିକେ ଆମେ 2 ଜଣ ମିଶି ମିକ୍ସଚର୍ ଖାଇଦେଲୁ। ସନ୍ଧ୍ୟାବେଳେ ଟିକେ ବାହାରକୁ ଆସିଗଲି ହଲଟଲ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ଆମ ଅଫିସ୍ ତଳେ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ଗଛ ଉଠିଛି। କାହାକୁ ଦରକାର, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। କେତେ ସାରା ଏଠି ଉଠିଛି ନା? ଆଉ କାହିଁ ଦୋକାନରୁ କିଣିବି ଭାବୁଛି। ଏଇଠୁ ଅଫିସରୁ ଗଲା ପରେ ଉପାଡ଼ିକି ନେଇଯିବି। ଲଗ୍ ଆଉଟ୍ କରି ବାହାରି ପଡ଼ିଲି ଘର ଆଡ଼କୁ। ଆଉ ଏଠିର ଟ୍ରାଫିକ୍ର ଅବସ୍ଥା ଆପଣ ନିଜେ ଦେଖନ୍ତୁ। ଆଉ ଏତେ ସାରା ଟ୍ରାଫିକ୍କୁ ସାମ୍ନା କରି ଫାଇନାଲି ମୁଁ ପହଞ୍ଚିଗଲି ମୋ ରୁମ୍ରେ। ଅଫିସରୁ ଆସିଲା ପରେ ଏତେ ରିଲାକ୍ସ ଫିଲ୍ ହୁଏ, ଏଇଟା ଆପଣମାନଙ୍କ ଠାରୁ ଅଧିକ କିଏ ଭଲ ଜାଣିଥିବ। ହଉ, ଫ୍ରେଶ୍ ହେଇକି ଚାଲ, ଆଗକୁ କ'ଣ ହେଉଛି ଦେଖିବା। ମୁଁ ଆଉ ମୋ ଭାଇ ବାଙ୍ଗାଲୋରରେ ରହୁ। ଘରୁ ଏତେ ଦିନ ପରେ ସେ ଟୋକା ଆସି ନିଜର ସ୍କିନ୍ କେୟାର ଆରମ୍ଭ କରିଦେଇଛି। ବେଳେବେଳେ ମୋତେ ବହୁତ ଜେଲସ୍ ଫିଲ୍ ହୁଏ, ଇଏ ପୁଅ ପିଲାଟା ହେଇକି ଏତେ ସ୍କିନ୍ କେୟାର କେମିତି କରୁଛି। ତୁଳା ଲଗେଇ ଘଷିବ, ବେକ ଫେକ ସବୁଠୁ ଡଷ୍ଟ ଶଳା ଉଡ଼ିଯିବ। ମାନେ ଏଇଗୁଡ଼ା ସବୁ ତୁ ବେକରେ ଲଗେଇବୁ? ଫେସିଆଲ କିଟ୍ ଟା ବେକରେ କଣ ଲଗେଇବି? ଓହୋ, ମାନେ ମୁହଁରେ ଲଗାନ୍ତି ଏଗୁଡ଼ା। ଲଗେଇଲେ ଗୋରା ହବୁ। କେତେ ନେଲା? 300 ଟଙ୍କା ଛୋଟ ବରା। ବଡ଼ ବରା କହିଲେ 500 600 ଟଙ୍କା ନିଏ ଆଉ। ଛି, ଏତିକି ମଳି ତ ବେକରୁ ମାରୁଛି। ମଣିଷ ନା ପଶୁ? ତୋର କେତେଟା ସ୍ୟାଣ୍ଡୱିଚ୍? ବାପ ଇଲୋ ମା! ଦେଖ ଟିକେ, ଟଲି ତ ତାଲା ବସି ଦେଖୁନ। ରୋଜ ୱାଟର ଦୋକାନ, ରୋଜ ୱାଟର। ଏତେ ମଳି ନା? ବାହାରିବ, ସମସ୍ତଙ୍କ ବେକରେ ଥାଏ ହେଲା। ଗଛଟା ନା ବେକଟା ତମେ ଯେତେ ଝାଳରୁ ଯାହା ବି ହେଲେ ବାହାରିବ ହେଲା। ତ ଆଷ୍ଟ୍ରି ଏଇଟା ଟୋନର, ଆଷ୍ଟ୍ରିନିଆର ଗୋଟେ ଆସେ, ତାକୁ ଘଷ ତ ବେକ ଟୋଟାଲି ମୁହଁ କଣ ଡଷ୍ଟ। ଏ ଭାଇରେ, ଏତେ ମଳି! ଭାଇ, ସମସ୍ତଙ୍କର ତମ ଆଉ ଆଜି ଆମ ଟୋକାର କହିବା ଅନୁସାରେ ପନିର ସ୍ୟାଣ୍ଡୱିଚ୍ ପାଇଁ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଲି। ରେଡ୍ କ୍ୟାବେଜ୍, କ୍ୟାରେଟ୍, ଅନିଅନ୍, ପନିର, କାକୁଡ଼ି ଆଉ ସେଥିରେ ଡିଫରେଣ୍ଟ ଟାଇପ୍ର ସସେସ୍ ଆଉ ଅରେଗାନୋ, ପନିର ଆଉ ବହୁତ ସାରା ଚିଜ୍ ପକେଇକି ରେଡ଼ି କରିଦେଲି ସ୍ପେଶାଲ ପନିର ଚିଜ୍ ସ୍ୟାଣ୍ଡୱିଚ୍। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଭଲ ପାଇବାର ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଉ ନିଜର ମତାମତ ଦେବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି ଆଉ ତାକୁ ଏଡ଼ିଟ୍ କରୁଛି। ଖାଇକି ମତେ କହ କେମିତି ଲାଗିବ। ଖା। ଏଇଟା ତୋର, ଏଇଟା ମୋର। ଆଗରୁ ଯଦି ଆଉ ଯଦି ପକେଇବ ମେୟୋନିଜ୍ ଫେୟୋନିଜ୍, ମତେ କହିବୁ। ଭଲ? ନାଇସ୍। ଭଲ ଅଛି ନା? ମୁସ୍କିଲ ହେଇଛି। ଆଉ ଏତେ ଭଲ ସ୍ୟାଣ୍ଡୱିଚ୍ ଖାଇକି ଭାଇ ମୁହଁରୁ ତାରିଫ ଶୁଣିବାଟା ସବୁ ଭଉଣୀମାନଙ୍କର ସ୍ୱପ୍ନ। ତୋତେ ପ୍ଲେଟ୍ ମିଳୁନି, ଶଳା ଢାଙ୍କଣାରେ ଖାଉଛୁ। ସିଏ ମଝିରେ ଖାଇଲା ବେଳେ ଯାହା ମିଳିଲା ସେଇଥିରେ ପେଲି ଦେଇ ଚାଲ। ଆଜି ଗୋଟେ ଦିନରେ କେତେ ସାରା ଜିନିଷ ମୁଁ ଖାଇଛି। ଇଡଲି, ଛତୁଆ, ବିସ୍କିଟ୍, ମିକ୍ସଚର୍ ଆଉ ତା ସହିତ ଏତେ ସାରା ଲଞ୍ଚ ଆଉ ପୁଣି ଏବେ ସ୍ୟାଣ୍ଡୱିଚ୍। ଆଉ ପେଟରେ ଜାଗା ନାହିଁ ଖାଇବା ପାଇଁ। ଆଉ ମୋ ଭାଇ କହୁଛି ଏତେ ଟେଷ୍ଟି ଆଉ ଡିଲିସିୟସ୍ ହେଇଥିଲା ସ୍ୟାଣ୍ଡୱିଚ୍। ସତରେ ମୁଁ ମୋ ନିଜକୁ ବି ବିଲିଭ୍ କରିପାରୁନି, ମୁଁ କେମିତି ଏତେ ଭଲ ବନେଇ ପାରିଲି। ଆଉ ଖାଇସାରିବା ପରେ ଆମ ଟୋକାର ସ୍କିନ୍ କେୟାର ଆରମ୍ଭ ହେଇଗଲା। ଯେତେ ଲଗା, ମୋ ଠାରୁ ଗୋରା କେବେ ହେଇପାରିବନି ହେଲା। କିଏ କହିଲ? ତମ ମୁହଁ ଟିକେ ଦେଖେଇଲ। ଚାଲ। ରାତିରେ ନିଦ ହଉନି। ମୁଁ ତ ଛୋଟ ୟୁଟ୍ୟୁବରଟେ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଲେ ଆଶୀର୍ବାଦ ରହିଲେ ମୁଁ ନିଜକୁ ମଧ୍ୟ ଟିକେ ଷ୍ଟ୍ରଙ୍ଗ କରିପାରିବି ଆଉ ଆଗକୁ ବଢ଼ିପାରିବି। ମାନେ କ୍ୟାମେରାଟା ଏଠି ଅଛି, ମୁଁ ଆଡକୁ ଚାହୁଁଛି, ସେଥିପାଇଁ ମୁଁ ଟେରି ଭଳିଆ ଦେଖାଯାଉଛି। ଏଇ ଉଠେଇଲ। ଯାବେ। ନିଜେ ତ ସ୍କିନ୍ କେୟାର କରିଦେଲା, ଆଉ ମୁଁ କଲାବେଳକୁ ଡିଷ୍ଟର୍ବ କରିବା ପାଇଁ ଚାଲି ଆସିଲା। ମୁଁ ଘରେ ଥାଇ ଥାଇ ପାଳୁଅ ଭୂତ ଦେଖୁଛି। ମୋ ଭାଇର ଏଭଳି ଅବସ୍ଥାକୁ ଦେଖି ଆପଣ ଡରିଯିବେନି? ଆଉ ସତରେ ଭାଇମାନେ କେବେ ବି ଭଉଣୀର ପ୍ରଶଂସା କରିପାରିବେନି, ଯେତେ ତମେ ଭଲ ରୋଷେଇ କରିଥାଅ ନା କାହିଁକି। ସେଇ ବିୟୁଟି ପ୍ଲସ୍ କ୍ୟାମେରା ସବୁବେଳେ ପକେଇ ପକେଇ। ଏଇଠିକି ଆସ ତମେ, ଦେଖ, ସେ ଶଳା ବିୟୁଟି ପ୍ଲସ୍ କ୍ୟାମେରା ଦେଖ। କ୍ୟାମେରା। ଆମ ଟୋକା ମୋତେ ଭଲ ପାଇବାରେ ଡାକେ ଡାମେରା। ଏଠି ଆସିଲୁ, ଏଠି। ରାତି ସାରା ଖିଟପିଟ ଖିଟପିଟ ଝଗଡ଼ା ଲାଗି ମୋ ମୁଣ୍ଡଟାକୁ ଖାଇସାରିଲାଣି। ଆଉ ଦେଖିଲେ ତ ଆଜି ଦିନଟା ମୋର କେମିତି ଗଲା। ତାହେଲେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।